ଲକଡାଉନକୁ ବିତିଲା 21 ଦିନ, ତଥାପି ଲୋକ ହେଉନାହାନ୍ତି ସଚେତନ। ସମଗ୍ର ବିଶ୍ୱରେ ହେଭିୱେଟ୍ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ଭାରତରେ ଏହି ମାରାତ୍ମକ ଭାଇରସର ବ୍ୟାପକ ପ୍ରସାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଦେଶରେ ଲକଡାଉନ ଜାରି ରଖିଛନ୍ତି। ତେଣୁ ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଜୟପୁର ବ୍ଲକର ଆମ୍ବାଗୁଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ। ଏଠି କହିବାକୁ ଗଲେ ଗ୍ରାମ୍ୟ ବ୍ୟାଙ୍କରେ ପ୍ରବଳ ଜନଗହଳି ସାଙ୍ଗକୁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ସବୁ ଚୁଲିକୁ ଗଲାଣି। ଘଟଣା ସମ୍ପର୍କରେ ଆମ ସମ୍ବାଦଦାତା ବ୍ୟାଙ୍କ ମ୍ୟାନେଜରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ୟାଙ୍କ ମ୍ୟାନେଜର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଲୋକମାନଙ୍କୁ ହେଭିୱେଟ୍ କରୋନା ସଚେତନତା ସମ୍ପର୍କରେ ବୁଝାଇଲେ ମଧ୍ୟ ସେମାନେ ଆମ କଥାକୁ ମାନୁନାହାନ୍ତି ଓ ଓଲଟା ଆମ ସହିତ ଝଗଡ଼ା କରୁଛନ୍ତି। ଅନ୍ୟପକ୍ଷରେ ଦୋକାନ, ବଜାର, ଛକ ସ୍ଥାନ, ମନ୍ଦିର, ଭୋଜିଭାତ, ସଭା ସମିତି ଓ ପାର୍କ ଏସବୁ ସ୍ଥାନରେ ଲୋକମାନଙ୍କୁ ଏକତ୍ରିତ ହେବାକୁ ବାରଣ ଥିଲେ ମଧ୍ୟ ଲୋକେ ସଚେତନ ହେଉନଥିବା ଦେଖିବାକୁ ମିଳିଛି। ତେଣୁ କୋରାପୁଟ ଜିଲ୍ଲା ପୋଲିସ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ତଥା ସାଧାରଣରେ ଦାବି ହେଉଛି। ଦକ୍ଷିଣ ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି। ସାର୍, ଲକଡାଉନ ର 20 ଦିନ ବିତି ଯାଇଥିଲେ ବି ଆଜି ତ ଆମେ ଦେଖିବାକୁ ପାଉଛୁ ଆପଣଙ୍କ ବ୍ୟାଙ୍କରେ ମାନେ ଗୋଟେ ଇଞ୍ଚ ବି ଦୂରତା ନାହିଁ, ପୁରା ଡିଷ୍ଟାନ୍ସ ଜମା ନାହିଁ। ତ ଆପଣ କଣ କହିବାକୁ ଚାହୁଁଛନ୍ତି? ପୋଲିସକୁ ଆପଣ ଜଣାଇଥିଲେ କି? ଆଉ ପୋଲିସ ବର୍ତ୍ତମାନ କାହିଁକି ଜଣାଇନାହାନ୍ତି? ପୋଲିସ ଆକ୍ଚୁଆଲି 2 ଦିନ ଆସିକି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ହେଲ୍ପ ବି କରିଛନ୍ତି। ଆଜି ତାଙ୍କୁ ଲଗାଇଲି, କନେକ୍ଟ ହେଇପାରିଲାନି। ତାପରେ ଗୋଟେ ଯୋଉ ଗହଳି ସେମାନଙ୍କୁ କହିବି ବୋଲେ ବି ସେମାନେ ଶୁଣୁନାହାନ୍ତି। ଇନ୍ଷ୍ଟେଟ୍ ଅଫ୍ ଦ୍ୟାଟ୍ ସେମାନେ ଆମ ସହିତ ଆର୍ଗୁମେଣ୍ଟ କରୁଛନ୍ତି। ଜଷ୍ଟ ଏବେ କିଛି ସମୟ ତଳେ ବି ସେମାନେ ଗୋଟେ ଲୋକ ଆସିକି ପାଟିତୁଣ୍ଡ କରିକି ଗଲେଣି। ଆଉ କିଏ ଆସିକି କହୁଛି ଆଜ୍ଞା ଆମର ଖାତା ଖୋଲନ୍ତୁ, କିଏ କହୁଛି ଆଜ୍ଞା ଆମର ଲୋନ୍ କରିଦିଅନ୍ତୁ। କେତେ କହିବି ମ୍ୟାଡମ୍, ସବୁ ଷ୍ଟାଫ୍ ଯାଇକି ବାରମ୍ବାର କହୁଛି, ଏପଟେ ନିଜ କାମ କରିବି କି ସେଟା କରିବି? ନାଇଁ, ଏଇଟା ତ ଠିକ କଥା, କିନ୍ତୁ ଆପଣ ଥାନାରେ ଜଣେଇକି ମାନେ ଏଇସବୁ ସମୟରେ ଯୋଉ ପ୍ରକାର ମାନେ ଆମର ସୁରକ୍ଷା ଆଉ କିଛି ରହୁନାହିଁ ଆଜ୍ଞା। ମ୍ୟାଡମ୍ କହିବାକୁ ଗଲେ ଆମ ଲାଇଫ୍ ବି ବିପତ୍ତିରେ ଅଛି, ଆମେ ତାଙ୍କଠୁ ବେଶୀ ପ୍ରୋବ୍ଲେମରେ ଅଛୁ। ଆମେ ଜାଣିକି ବି ତାଙ୍କୁ କହୁଛୁ, ହେଲେ ବି ଶୁଣୁନାହାନ୍ତି। ଯଦି କହିବେ ସେମାନେ ତା ପ୍ରତିବଦଳରେ ଆର୍ଗୁମେଣ୍ଟ କରିଥିଲେ। ଆଜି ମୁଁ କନେକ୍ଟ କରିଦେଇଥିଲି ଆଇସିକୁ ବି, ତାଙ୍କୁ ଲାଗିନି, କିନ୍ତୁ ଅନ୍ୟ 2 ଦିନ ଆସିକି ସେମାନେ ନିଜ ହିସାବରୁ ଆସିକି ବି କରିଦେଇଥିଲେ। ଦିନେ ଯାଇକି ବି ତାଙ୍କୁ କହିଥିଲି ଫାଣ୍ଡି ସେମାନେ ଆସିକି କରିଥିଲେ। ଆଜି ତ କିଛି ମୁଁ କହିନି, କିନ୍ତୁ ଅନ୍ୟ 2 ଦିନ ଆସିଥିଲେ। ଆପଣ ବର୍ତ୍ତମାନ ଫୋନ୍ କରନ୍ତୁ ତାଙ୍କୁ। ହଁ, ଓକେ ମ୍ୟାଡମ୍, ମୁଁ କହିବି, ରୁହନ୍ତୁ, ବସନ୍ତୁ, ମୁଁ କରିଦେଉଛି। ଥ୍ୟାଙ୍କ୍ ୟୁ, ବସନ୍ତୁ ମ୍ୟାଡମ୍। ହ୍ୟାଲୋ, ହଁ ସାର୍ ନମସ୍କାର, ମୁଁ ବିଏମ୍ ଆମ୍ବାଗୁଡ଼ା ୟୁଜିବିରୁ କହୁଥିଲି। ସାର୍ ଟିକେ ପୋଲିସ ପର୍ସନାଲ 2-4 ଜଣ ପଠେଇ ଦିଅନ୍ତୁ ସାର୍, ଏଠି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନୁ, ଆଉ କହିବେ ବୋଲେ ଇନ୍ଡିସିପ୍ଲିନ୍ କ୍ରିଏଟ୍ ହେଉଛି, ସେମାନେ ଆମ କଥା ହିଁ ଶୁଣୁନାହାନ୍ତି। ମୁଁ ଆପଣଙ୍କୁ ଟ୍ରାଏ କରିଥିଲି ଥରେ 2 ଥର, କନେକ୍ଟ ହେଇପାରିନଥିଲା। ଆଜି ଟିକେ ପଠେଇ ଦିଅନ୍ତୁ ସାର୍ ଏବେ। ଥ୍ୟାଙ୍କ୍ ୟୁ ସାର୍। ହଁ ସାର୍, ଯେତେ କହିଲେ ଶୁଣୁନାହାନ୍ତି ସାର୍। ଏ ଅନଏଜୁକେଟେଡ୍ ଲୋକ ଆସୁଛନ୍ତି, ତାଙ୍କୁ ଏ କରୋନା କଣ କିଛି ଭୟ ହିଁ ନାହିଁ, ଯାହା କହିବେ ସେମାନେ ଶୁଣୁନାହାନ୍ତି, ସେଟା ହେଉଛି ପ୍ରୋବ୍ଲେମ୍। ନା ସେମିତି କହିବେ ବୋଲେ ସାର୍ ଆର୍ଗୁମେଣ୍ଟ କରୁଛନ୍ତି, ଗଣ୍ଡଗୋଳ ଏବେ ଜଷ୍ଟ ଗୋଟେ ଇନ୍ଡିସିପ୍ଲିନ୍ କ୍ରିଏଟ୍ ହେବେ। ଟିକେ ପଠେଇ ଦିଅନ୍ତୁ ସାର୍, ଆସିବି।